ପାଲଡ଼ା ଥାନା ଅନ୍ତର୍ଗତ ପେଚାମୁଣ୍ଡି ଗ୍ରାମ ପଞ୍ଚାୟତର ଜୋକପାଣି ଗ୍ରାମ୍ୟ ଜଙ୍ଗଲ ଭିତରେ ଏକ ଦନ୍ତା ହାତୀର ଗଳିତ ଶବ ପଡ଼ିଥିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ବନାଞ୍ଚଳ ଅଧିକାରୀ ସହ ଦଳବଳେ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ଦେଓଗଡ଼ ଡିଏଫ୍ଓଙ୍କୁ ଖବର ଦେଇ ଡିଏଫ୍ଓଙ୍କ ଉପସ୍ଥିତିରେ ଶବଟି ବ୍ୟବଚ୍ଛେଦ କରାଯିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଘଟଣା ଘଟିବାର ଦୀର୍ଘ ସମୟ ପର୍ଯ୍ୟନ୍ତ ମହାଭାଗଙ୍କର ଦେଖା ମିଳିନଥିଲା, ଯାହାଫଳରେ ଶବଟି ବ୍ୟବଚ୍ଛେଦ କରାଯାଇପାରିନଥିଲା। ହାତୀଟିର ବୟସ ପାଖାପାଖି 12ରୁ 15 ବର୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ମୃତ୍ୟୁର ସଠିକ୍ କାରଣ ସମ୍ପର୍କରେ କୌଣସି ସବିଶେଷ ତଥ୍ୟ ହସ୍ତଗତ ହୋଇପାରିନାହିଁ। ପାଲଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ।